India vs New Zealand first T twenty Bharat ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-ଟ୍ୱେଣ୍ଟି ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଛି। ବର୍ଷା ମ୍ୟାଚରେ ଟଚ୍ ମଧ୍ୟ ପଡ଼ିପାରି ନଥିଲା। ଫଳରେ ମ୍ୟାଚକୁ ରଦ୍ଦ କରାଯାଇଛି। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ମ୍ୟାଚ 20 ନଭେମ୍ବରରେ ମାଉଣ୍ଟ ମାଉଙ୍ଗାନୁଇ ଖେଳାଯିବ। ୱେଲିଂଟନରେ ପ୍ରବଳ ବର୍ଷା। ଟଚ୍ ପଡ଼ିବାରେ ବିଳମ୍ବ ହୋଇଥିଲେ ମଧ୍ୟ ମ୍ୟାଚକୁ ଡେରିରେ ଆରମ୍ଭ କରିବାର ଯୋଜନା ରହିଥିଲା। ମାତ୍ର ବର୍ଷା ବନ୍ଦ ନ ହେବାରୁ ଅମ୍ପାୟାର ମ୍ୟାଚ ବନ୍ଦ କରିବାକୁ ନିଷ୍ପତ୍ତି ଦେଇଥିଲେ। ସ୍ଥାନୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 4-5 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ 20 ନଭେମ୍ବର ସିରିଜର ଦ୍ୱିତୀୟ ଟି-ଟ୍ୱେଣ୍ଟିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାର ମାଉଣ୍ଟ ମାଉଙ୍ଗାନୁଇ ଠାରେ ଖେଳାଯିବ ଏହି ମ୍ୟାଚ। ଏଥିସହିତ 22 ନଭେମ୍ବର ତୃତୀୟ ଟି-ଟ୍ୱେଣ୍ଟି ଖେଳାଯିବ। ଏହାପରେ 25 ନଭେମ୍ବର ଦିନିକିଆ ସିରିଜ ଆରମ୍ଭ ହେବ। ପ୍ରଥମ ଦିନିକିଆ 25 ନଭେମ୍ବର ଆଇଲାଣ୍ଡରେ, 27 ନଭେମ୍ବରରେ ହାମିଲଟନରେ ଦ୍ୱିତୀୟ ଏବଂ 30 ନଭେମ୍ବରରେ ଖ୍ରୀଷ୍ଟଚର୍ଚ୍ଚରେ ତୃତୀୟ ଦିନିକିଆ ଖେଳାଯିବ।